ବାସି ମୁହଁରେ ମୁହଁ ପାଟି କୁଳୁକୁଞ୍ଜା ନକରି ବାସି ମୁହଁରେ ଗୋଟିଏ ଗ୍ଲାସ୍ ପାଣି ନିଜ ଇଷ୍ଟଙ୍କୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି ବହୁତ ମଙ୍ଗଳ ହେଇଥାଏ। କିଛି ଲୋକ ଅଛନ୍ତି ଆଜ୍ଞା, ଯେଉଁମାନେ କି ଏ ଜନ୍ମରେ କିଛି ଖରାପ କାମ କରୁନାହାନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ପାଉଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦୁଃଖ, ଆଘାତ, ଅସୁବିଧା ସବୁଗୁଡ଼ାକ ତାଙ୍କରି ପାଖରେ ଆସି ପହଞ୍ଚୁଛି। କାରଣ ପୂର୍ବ ଜନ୍ମର କିଛି ଦୋଷ ଥାଏ, ଯେଉଁ ଦୋଷଟା ଏ ଜନ୍ମରେ ମଣିଷ ଭୋଗ କରେ, ଆଉ ସେ ଦୋଷରୁ ମୁକ୍ତି ପାଇବା ପାଇଁ, ମନେ ରଖନ୍ତୁ, ସେ ଦୋଷରୁ ମୁକ୍ତି ପାଇବା ପାଇଁ କୌଣସି ବେଦ ଜାଣିଥିବା ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣ ଯେଉଁମାନେ, ସେମାନଙ୍କୁ ଯଦି ଗୁରୁବାର ଦିନ ସୁନାଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଦୋଷରୁ ଆପଣଙ୍କୁ ରକ୍ଷା ମିଳିବ। ଏହା ପାଳନ କଲେ ମଙ୍ଗଳ ହେବ। ସକାଳୁ ବିଛଣାରୁ ଉଠିସାରିବା ପରେ ବହୁତ ଲୋକ ଅଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ଆଇନାରେ ଯାଇକି ନିଜ ମୁହଁଟାକୁ ଦେଖିଦିଅନ୍ତି, ଭୁଲରେ ସେ କାମ କରିବେନି। ସକାଳୁ ଉଠି ନିଜ ମୁହଁ କେବେ ବି ଆଇନାରେ ଦେଖିବେ ନାହିଁ, ଏବଂ ନିଜର ଛାଇକୁ କେବେ ଚାହିଁବେ ନାହିଁ। ପ୍ରଥମେ ମୁହଁ ଧୋଇ ସାରିବା ପରେ ଯେକୌଣସି ଠାକୁରଙ୍କ ଫଟୋ ଦର୍ଶନ କରନ୍ତୁ, ତାପରେ ନିଜ ମୁହଁ ଦେଖନ୍ତୁ।